ତୈଳ ଦର ବୃଦ୍ଧି ସାମୟିକ ପ୍ରତିକ୍ରିୟା ରଖିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ସ୍ଥିତି ବିଶ୍ୱ ବଜାରରେ ହ୍ରାସ ପାଇଛି ତୈଳ ଉତ୍ପାଦନ ଜିଏସ୍ଟି ଅନ୍ତର୍ଭୁକ୍ତ ହେଲେ ଲାଭ ପାଇବେ ଗ୍ରାହକ ଯାଜପୁରର ବିବାଦୀୟ ମାମୁ ଭଣଜା ଘାଇ ରମ୍ଭାପୁରରେ ଭିଜିଲାନ୍ସ ଟିମ୍ର ତଦନ୍ତ ଘଟଣାସ୍ଥଳରେ ଚାରିଜଣିଆ ଟିମ୍ କ୍ୱାଲିଟି କଣ୍ଟ୍ରୋଲ ବୋର୍ଡ ଅଧିକାରୀ ମଧ୍ୟ ସାମିଲ ବାଲେଶ୍ୱର ବାହାନଗାରେ ବିଭତ୍ସ ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ ସାନ ପୁଅକୁ ହତ୍ୟା କରି ଗାତ ଖୋଳି ପୋତିଦେଇଥିଲା ମା ପୁଅ ଶ୍ରାଦ୍ଧ ପାଇଁ ଯାଇଥିବା ବେଳେ ବଡ଼ ଭାଇକୁ ଗିରଫ କରିଥିଲା ପୋଲିସ ମଣ୍ଡି ସମସ୍ୟା ନେଇ ତାତିଲେ ଚାଷୀ ଛତିଶଗଡ଼ ସୀମାନ୍ତ କନକତୁରାରେ ଜାତୀୟ ରାଜପଥରେ ଧାନବସ୍ତା ରଖି ଝାରସୁଗୁଡ଼ା ଚାଷୀଙ୍କ ଆନ୍ଦୋଳନ ସେପଟେ ବରଗଡ଼ରେ ଧାରଣା ବେଳେ ଆଖି ବୁଜିଲେ ଚାଷୀ ପରିପ୍ରସଙ୍ଗରେ ଅସଲ ଅପରାଧୀକୁ ଲୁଚାଇବାକୁ ହୋଇଛି ଷଡ଼ଯନ୍ତ୍ର ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ରେଖାଶ୍ରୀ କହିଲେ ପ୍ରମାଣ ନଷ୍ଟ ପାଇଁ ସୁପ୍ରିମକୋର୍ଟରେ ଚାରି ସପ୍ତାହ ମହଲତ ମାଗିଛନ୍ତି ସରକାର ଯାତ୍ରା କଳାକାରଙ୍କ ପାଇଁ ବାଚସ୍ପତିଙ୍କ ରୁଲିଂ କଳାକାରଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ ରାଜ୍ୟ ସରକାର ବିଧାନସଭାରେ ପ୍ରସଙ୍ଗ ଉଠାଇଲେ ବିଧାୟକ ତାରା ପ୍ରସାଦ ବାହିନୀପତି 2000 କଳାକାରଙ୍କୁ ନେଇ ଯାତ୍ରା ପାର୍ଟି ଚାଲିବା ପାଇଁ ଦାବି ରାଜଧାନୀରେ ପୁଣି ବ୍ଲାକ୍ ପଲସର ଆତଙ୍କ ଫୁଲ ତୋଳିବା ବେଳେ ମହିଳାଙ୍କୁ ଆକ୍ରମଣ କରି ଚେନ୍ ଲୁଟ୍ ଭୁବନେଶ୍ୱର ନୀଳାଦ୍ରି ବିହାର ପ୍ରାଚୀ ଏନ୍ କ୍ଲବ ସମ୍ମୁଖରେ ଅଘଟଣ ଚନ୍ଦ୍ରଶେଖର ପୁଲିସର ତଦନ୍ତ ଆରମ୍ଭ କଟକରୁ ପୁଣି ନକଲି ସିମେଣ୍ଟ କମ୍ପାନୀ ଠାବ ଜଗତପୁର ଖଇରା ଅଞ୍ଚଳରେ ଜୋନ୍ 1 ଏସ୍ପି ଓ ଜଗତପୁର ପୁଲିସର ଚଢ଼ାଉ ଦୀର୍ଘଦିନ ହେଲା ଅପମିଶ୍ରଣ କରି ଚାଲିଆସୁଥିଲା କାରବାର ଖୋଲିନପାରେ ସ୍କୁଲ ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପୁନର୍ବିଚାର ଚାଲିଛି କହିଲେ ଗଣଶିକ୍ଷା ମନ୍ତ୍ରୀ ଶେଷରେ ମଙ୍ଗଳ ଅଭିଯାନରେ ନାସାକୁ ବଡ଼ ସଫଳତା ପ୍ରଥମ ଥର ଶୁଣାଗଲା ମଙ୍ଗଳ ଗ୍ରହର ସ୍ୱର ନାସା ପକ୍ଷରୁ ଜାରି ହେଲା ଅଡିଓ ରୋଭର ଦ୍ୱାରା ପବନ ବହୁଥିବାର ଶବ୍ଦ ରେକର୍ଡିଂ